ନମସ୍କାର, ଖାନା ଗରମ ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମୁଗ ଡାଲି ଦିଆ ପାଳଙ୍ଗ ଶାଗ ତିଆରି କରି ଦେଖାଇବି, ଯାହା ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଏହା କିପରି ତିଆରି ହୁଏ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ମୋ ଚ୍ୟାନେଲ ଖାନା ଗରମ ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ମୁଁ ଅପଲୋଡ଼୍ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ଠିକ୍ ସମୟରେ ପାଇପାରିବେ। ମୁଗ ଡାଲି ଦିଆ ପାଳଙ୍ଗ ଶାଗ କରିବା ପାଇଁ ମୁଁ ଏଠାରେ କିଛି ପାଳଙ୍ଗ ଶାଗ ନେଇଛି ଆଉ ଶାଗକୁ ଭଲ ଭାବରେ ପାଣିରେ ଧୋଇ ସଫା କରିଦେଇଛି। ଏବେ ଆସନ୍ତୁ ଶାଗକୁ କାଟିବା ଆରମ୍ଭ କରିବା। ପରିବା ହେଉ କିମ୍ବା ଶାଗ ସବୁବେଳେ ଧୋଇକି କାଟିବା ଦ୍ୱାରା ଏଥିରେ ଥିବା ଭିଟାମିନ୍ ନଷ୍ଟ ହୋଇନଥାଏ। ଶାଗକୁ ଆମେ ଏହିଭଳି ଟିକେ ବଡ଼ ବଡ଼ ସାଇଜ୍ ରଖି କାଟିବା। ମୁଗ ଡାଲି ଦିଆ ପାଳଙ୍ଗ ଶାଗ କରିବା ପାଇଁ ମୁଁ ଏଠାରେ 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗ ତ କାଟିସାରିଲିଣି, ଏବେ ଆସନ୍ତୁ ଏଥିରେ ପକାଇବା ପାଇଁ ପରିବା ସବୁ କାଟିବା। ତ ପରିବା ଭିତରେ ମୁଁ ଶିମ୍ବ ନେଇଛି ଆଉ ବାଇଗଣ ନେଇଛି। ତ ପ୍ରଥମେ ଆମେ ଶିମ୍ବ କାଟିଦେବା। ଆଜି ମୁଁ ପାଳଙ୍ଗ ଶାଗରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ହେଲ୍ଦି ରେସିପି ତିଆରି କରିକି ଦେଖାଉଛି। ତ ଏହି ପାଳଙ୍ଗ ଶାଗ ଭଳି ମୁଁ ମୋ ପୂର୍ବ ଭିଡ଼ିଓରେ ମୂଳା ଶାଗରେ ମଧ୍ୟ ଗୋଟେ ବଢ଼ିଆ ରେସିପି ତିଆରି କରିଥିଲି, ଯେଉଁଟାକି ପିଠଉ ଦିଆ ମୂଳା ଶାଗ ଭଜା। ପିଠଉ ଦିଆ ମୂଳା ଶାଗ ଭଜା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ସ୍କ୍ରିନ୍ ଉପରେ ଥିବା ଆଇ ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରି ଦେଖିପାରିବେ। ଶିମ୍ବକୁ ଆମେ ଏହିଭଳି ବଡ଼ ବଡ଼ ପିସ୍ରେ କାଟିବା। ଶିମ୍ବ ସବୁ ତ ଆମେ କାଟିସାରିଲେଣି, ଏବେ ଆସନ୍ତୁ ବାଇଗଣ କାଟିବା। ତ ମୁଁ ଏଠାରେ ଗୋଟେ ବାଇଗଣ ନେଇଛି। ମୁଗ ଡାଲି ଦିଆ ପାଳଙ୍ଗ ଶାଗକୁ ଆପଣମାନେ ଭାତ ହେଉ କିମ୍ବା ରୁଟି ଯେଉଁଥିରେ ହେଲେ ଖାଇପାରିବେ। ଶାଗରେ ପକାଇବା ପାଇଁ ଆମେ ବାଇଗଣକୁ ଏହିଭଳି ଛୋଟ ଛୋଟ ପିସ୍ରେ କାଟିବା। ଶାଗ ପରିବା ସବୁ ତ କଟା ହୋଇଗଲାଣି, ଏବେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା ଆଉ ସେଥିରେ କିଛି ପାଣି ଦେବା। ପାଣିକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିବା। ପାଣି ଗରମ ହେଲା ଭିତରେ ଏଥିରେ ଦେବା ପାଇଁ କେତିକି ମୁଗ ଡାଲି ଆମକୁ ଦରକାର ଆସନ୍ତୁ ତାହା ଜାଣିନେବା। ମୁଁ ଏଠାରେ 1/2 କପ୍ ମୁଗ ଡାଲି ନେଇଛି ଆଉ ଏବେ ଆମେ ଡାଲିକୁ ଭଲ ଭାବରେ ଧୋଇକି ସଫା କରିଦେବା। ଡାଲି ତ ଆମେ ଧୋଇସାରିଲେଣି ଆଉ ସେପଟେ ଆମର ପାଣି ବି ଗରମ ହୋଇଯାଇଥିବ, ତ ଏହି ଗରମ ପାଣିରେ ଏବେ ଆମେ ମୁଗ ଡାଲି ପକାଇଦେବା। ଏଥିରେ ଏବେ 1/2 ଚାମଚ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବା, ମିଶାଇଦେବା ଆଉ ଡାଲି ଟିକେ ଦରସିଝା ହୋଇ ଆସିଲା ପର୍ଯ୍ୟନ୍ତ ଏଇଟାକୁ କିଛି ସମୟ କଭର୍ କରିଦେବା। ଦେଖନ୍ତୁ ଡାଲି ଦରସିଝା ହୋଇ ଆସିଲାଣି, ତ ଏବେ ଆମେ ଏଥିରେ ଯେଉଁ ପରିବା କାଟିକି ରଖିଥିଲେ ଏବେ ଦେଇଦେବା। ଯଦି ଆପଣମାନେ ମୋର ଏହିଭଳି ରେସିପି ଦେଖିବାକୁ ଚାହୁଁଛନ୍ତି ତେବେ ମୋ ଚ୍ୟାନେଲ ଖାନା ଗରମ ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼୍ କରୁଥିବା ରେସିପିକୁ ଆପଣମାନେ ସହଜରେ ଦେଖିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇଦେବା ଆଉ ପରିବା ସିଝିବା ପାଇଁ ଏଇଟାକୁ ଟିକେ ସମୟ ପର୍ଯ୍ୟନ୍ତ କଭର୍ କରିଦେବା। ପରିବା ଟିକେ ସିଝି ଆସିଲା ପରେ ଏଥିରେ ଏବେ କଟା ହୋଇ ରଖିଥିବା ପାଳଙ୍ଗ ଶାଗ ପକାଇବା। ଘାଣ୍ଟି ଦେଇ ଏଇଟା ଭଲ ଭାବରେ ସିଝିବା ପାଇଁ ଆମେ ଏହାକୁ ଟିକେ ଘୋଡ଼େଇଦେବା। ଦେଖନ୍ତୁ ଡାଲି ଶାଗ ପରିବା ସବୁ ଭଲ ଭାବରେ ସିଝି ଆସିଲାଣି, ଏବେ ଆମେ ଗ୍ୟାସ୍ରୁ କଡ଼େଇକୁ କାଢ଼ିଦେବା ଆଉ ଏଥିରେ ଛୁଙ୍କ ଦେବା ପାଇଁ ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ବସାଇବା, ଏଥିରେ କିଛି ତେଲ ଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହୋଇସାରିଲା ପରେ ସେଥିରେ 1/2 ଚାମଚରୁ କମ୍ ଫୁଟଣ ଦେଇଦେବା।
ଫୁଟଣ ଫୁଟି ଆସିଲା ପରେ ସେଥିରେ ଛେଚା ହୋଇଥିବା ରସୁଣ ଆଉ କଞ୍ଚା ଲଙ୍କା ପକାଇବା। ତ ମୁଁ ଏଠାରେ କଞ୍ଚା ଲଙ୍କାକୁ ମଝିରୁ ଟିକିଏ ଫାଳ କରିଦେଇଛି। ରସୁଣ ଟିକିଏ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ତେଲରେ ଭାଜିବା। ରସୁଣ କଞ୍ଚା ଲଙ୍କା ତ ଭାଜି ହୋଇଗଲାଣି, ଏବେ ଆମେ ତାୱାକୁ ଗ୍ୟାସ୍ରୁ କାଢ଼ିଦେବା। ଆଉ ଏବେ ଗ୍ୟାସ୍ରେ କଡ଼େଇ ବସାଇବା। ଆମେ ଯେଉଁ ଛୁଙ୍କ କରିଥିଲେ ଏବେ ଏଥିରେ ପକାଇବା। ଏଥିରେ ଛୁଙ୍କ ଦେଇସାରିଲା ପରେ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା ଆଉ ଟିକେ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ ଏଇଟା ବି ଫୁଟି ଆସିଲାଣି, ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମୁଗ ଡାଲି ଦିଆ ପାଳଙ୍ଗ ଶାଗ। ଆପଣମାନେ ଏହି ମୁଗ ଡାଲି ଦିଆ ପାଳଙ୍ଗ ଶାଗକୁ ଘରେ ଥରେ ନିଶ୍ଚୟ ତିଆରି କରି ଖାଆନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏହିପରି ହେଲ୍ଦି ଆଉ ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।